ପଢିବାକୁ ଯାଉଛି ଅମାନୁଦୁଲ୍ଲାଙ୍କ ଅଡୁଆ। ଡାଇରୀ ମିଳିବା ପରେ ସିବିଆଇ ପରେ ହୋଇପାରେ ଇଡିର ଏଣ୍ଟ୍ରି। ଅରବିନ୍ଦ କେଜରିୱାଲଙ୍କ ଘନିଷ୍ଠ ବିଧାୟକ ହେଉଛନ୍ତି ଅମାନୁଦୁଲ୍ଲା। ଆମ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘନିଷ୍ଠ ଲୋକମାନେ ବିବାଦରେ ଆସିବା ପରେ ତାଙ୍କ ପାଇଁ ତଥା ତାଙ୍କ ପାର୍ଟି ପାଇଁ ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଇଡି ଗିରଫ କରିବା ପରେ ଦୀର୍ଘ ଅନେକ ମାସ ହେଲା ସେ ଜେଲ୍ରେ ଅଛନ୍ତି ଓ ତାଙ୍କୁ ଜାମିନ ମଧ୍ୟ ମିଳିପାରୁନାହିଁ। ସେହିପରି ଅବକାରୀ ନୀତି ଜରିଆରେ ଦୁର୍ନୀତି ମାମଲାରେ ତାଙ୍କର ଅନ୍ୟ ଜଣେ ମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ସିବିଆଇର ରାଡାରରେ ଅଛନ୍ତି। ଏହି କ୍ରମରେ କେଜରିୱାଲଙ୍କ ଅନ୍ୟ ଜଣେ ସହଯୋଗୀ ତଥା ପ୍ରବଳ ହିନ୍ଦୁ ବିରୋଧୀ ଓ ରୋହିଙ୍ଗ୍ୟାମାନଙ୍କ ସମର୍ଥକ ବୋଲି ଜଣାଶୁଣା ଅମାନୁଦୁଲ୍ଲା ଖାନ୍ଙ୍କୁ ଦିଲ୍ଲୀ ୱାକଫ୍ ବୋର୍ଡ ଦୁର୍ନୀତି ମାମଲାର ଗିରଫ କରାଯିବା କେଜରିୱାଲ ଓ ତାଙ୍କ ପାର୍ଟିକୁ ପୁଣି ଥରେ ଅଡୁଆରେ ପକାଇଦେଇଛି। ଓଖ୍ଲାର ବିଧାୟକ ତଥା ଦିଲ୍ଲୀ ୱାକଫ୍ ବୋର୍ଡର ଚେୟାରମ୍ୟାନ୍ ଅମାନୁଦୁଲ୍ଲା ଖାନ୍ଙ୍କୁ ଦିଲ୍ଲୀ ପୋଲିସର ଆଣ୍ଟି କରପ୍ସନ୍ ବ୍ରାଞ୍ଚ ଗିରଫ କରିବା ପରେ ତାଙ୍କୁ କଷ୍ଟଡିରେ ନେଇ ପଚରାଉଚରା କରାଯାଉଛି। ତେବେ ତାଙ୍କର ଅତ୍ୟନ୍ତ ଘନିଷ୍ଠ ଲୋକମାନଙ୍କଠାରୁ ଲକ୍ଷାଧିକ ଟଙ୍କାର କ୍ୟାସ୍ ଓ ଡାଏରୀରେ କୋଟି କୋଟି ଟଙ୍କାର ନେଣଦେଣ ଥିବାର ଉଲ୍ଲେଖ ଥିବା କାରଣରୁ ଏହି ମାମଲାରେ ଖୁବ୍ ଶୀଘ୍ର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଣ୍ଟ୍ରି ହୋଇପାରେ ବୋଲି କୁହାଯାଉଛି। ଯଦି ଏପରି ହୁଏ ତେବେ ଏହା କେଜରିୱାଲଙ୍କ ପାଇଁ ଆହୁରି ସମସ୍ୟା ଉତ୍ପନ୍ନ କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବର୍ତ୍ତମାନର ଯାଞ୍ଚରେ କୋଟି କୋଟି ଟଙ୍କାର ନେଣଦେଣ ସମ୍ପର୍କରେ ସୂଚନା ମିଳିଥିବା ବେଳେ ଏହାର ବିସ୍ତୃତ ଯାଞ୍ଚ ପାଇଁ ଇଡିକୁ କୁହାଯାଇପାରେ। ଅମାନୁଦୁଲ୍ଲାଙ୍କ ଦୁଇ ଜଣ ବିଜନେସ୍ ପାର୍ଟନର ହାମିଦ ଅଲ୍ଲୀ ଖାନ୍ ଓ କୌସର ସିଦ୍ଦିକିଙ୍କ ଘରୁ ମିଳିଥିବା ଡକ୍ୟୁମେଣ୍ଟ ଓ ଡାଏରୀରୁ ଅନେକ ରହସ୍ୟ ଉପରୁ ପରଦା ଉଠିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଦିଲ୍ଲୀ ପୋଲିସର ଆଣ୍ଟି କରପ୍ସନ୍ ବ୍ୟୁରୋର ଏସିପି ମଧୁର ବର୍ମା କହିଛନ୍ତି ଯେ ହାମିଦ ଓ କୌଶଲ ଉଭୟ ବିଧାୟକ ଅମାନୁଦୁଲ୍ଲା ଖାନ୍ ପାଇଁ କାମ କରନ୍ତି। କୌଶଲର ଘରୁ ମିଳିଥିବା ଡାଏରୀରେ ଉଲ୍ଲେଖ ରହିଛି ଯେ ସେ 5 କୋଟି ଟଙ୍କା ନଗଦ ବିଧାୟକ ଅମାନୁଦୁଲ୍ଲାଙ୍କୁ ପ୍ରଦାନ କରିଛି। ସେହିପରି 70-75 ଲକ୍ଷ ଟଙ୍କା 4-5 ଥର ସେ ବିଧାୟକ ଅମାନୁଦୁଲ୍ଲାଙ୍କୁ ପ୍ରଦାନ କରିଥିବା ନେଇ ମଧ୍ୟ ତାର ଡାଏରୀରେ ଟିପି ରହିଛି। ହବାଲା ଜରିଆରେ ଏହି ନେଣଦେଣ କରାଯାଇଥିବା ନେଇ ଅନୁମାନ କରାଯାଉଛି। କୌଶଲ ନିକଟରେ ତେଲେଙ୍ଗାନାରେ ଅନେକ ବହୁମୂଲ୍ୟ ସମ୍ପତ୍ତି ରହିଥିବା ମଧ୍ୟ ସୂଚନା ମିଳିଛି। ତା ନିକଟରେ ଅସ୍ତ୍ରଶସ୍ତ୍ର ରହିଥିବା ମଧ୍ୟ ପୋଲିସକୁ ଯାଞ୍ଚ ବେଳେ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆରଗସ୍ ନ୍ୟୁଜ୍।